ଦୋଷ କାଳ ଆଜି ଦିନର ପଞ୍ଚାଙ୍ଗ ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ ଉତ୍ତରାୟଣ ଶୀତ ଋତୁ ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ରବିବାର ପବିତ୍ର ନେତାଜୀ ଜୟନ୍ତୀ ଚୁକାବ୍ଦ 5123 ବିକ୍ରମ ସମ୍ବତ 2078 ଜାନୁଆରୀ ମାସର 23 ତାରିଖ ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଭାରତୀୟ ମୁକ୍ତି ସଂଗ୍ରାମ ଅସୁମାରୀ ତ୍ୟାଗ ଓ ବଳିଦାନର ଏକ ଜୀବନ୍ତ ଆଲେଖ୍ୟ ଯାହାର ପ୍ରତିଟି ପୃଷ୍ଠାରେ ଭରି ରହିଛି ଅଗଣିତ ଦେଶପ୍ରେମୀମାନଙ୍କର ଅସୀମ ସାହସ ଓ ବୀରତ୍ୱର ପ୍ରମାଣ। ଏହି କ୍ରମରେ ଭାରତୀୟ ସଶସ୍ତ୍ର ମୁକ୍ତି ସଂଗ୍ରାମର ଅନ୍ୟତମ ସାରଥି ଥିଲେ ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ବୋଷ। ପିତା ଜାନକୀନାଥ ବୋଷ ଥିଲେ ସୁନାମଧନ୍ୟ ଓକିଲ, ମା ଥିଲେ ପ୍ରଭାବତୀ ଦେବୀ। ଆରମ୍ଭରୁ ସୁଭାଷ ବୋଷ ଥିଲେ ଜଣେ ମେଧାବୀ ଛାତ୍ର। କଟକର ପ୍ରୋଟେଷ୍ଟାଣ୍ଟ ସ୍କୁଲରୁ ଶିକ୍ଷା ଆରମ୍ଭ କରିଥିବା ସୁଭାଷ ରେଭେନ୍ସା କଲେଜିଏଟ୍ରୁ ମାଟ୍ରିକ୍ ପାସ୍ କରିଥିଲେ। ତାପରେ କଲିକତାର ପ୍ରେସିଡେନ୍ସ କଲେଜରେ ଅଧ୍ୟୟନ କଲେ। ଆଇସିଏସ୍ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ। ସେ ଚାହିଁଥିଲେ ବ୍ରିଟିଶ ଶାସନ ଅଧୀନରେ ଉଚ୍ଚ ବେତନରେ ସରକାରୀ ଚାକିରି କରିପାରିଥାନ୍ତେ, କିନ୍ତୁ ବ୍ରିଟିଶ ସରକାର ଅଧୀନରେ ଗୋଲାମଗିରି କରିବା ଅପେକ୍ଷା ଦେଶ ମାତୃକାର ସେବା କରିବାକୁ ନିଷ୍ପତ୍ତି ନେଲେ। 1921 ମସିହାରେ ଇଂଲଣ୍ଡରୁ ପ୍ରତ୍ୟାବର୍ତ୍ତନ କରି ଭାରତୀୟ ଜାତୀୟ କଂଗ୍ରେସରେ ସେ ଯୋଗ ଦେଲେ। ଏ କ୍ଷେତ୍ରରେ ତାଙ୍କର ଆଦର୍ଶ ଥିଲେ ମହାତ୍ମା ଗାନ୍ଧୀ ଓ ଦେଶବନ୍ଧୁ ଚିତ୍ତରଞ୍ଜନ। ଇଂରେଜମାନଙ୍କ ବିରୁଦ୍ଧରେ ତାଙ୍କର ଅଗ୍ନିବର୍ଷୀ ଭାଷଣ ସମାଜର ପ୍ରତ୍ୟେକ ଶ୍ରେଣୀର ଜନସାଧାରଣଙ୍କ ମନରେ ନବଜାଗରଣ ସଞ୍ଚାର କରିଥିଲା। ତାଙ୍କର ନିର୍ଭୀକତା ଓ ଅସାଧାରଣ ସଂଗଠନାତ୍ମକ କାର୍ଯ୍ୟକଳାପରେ ଇଂରେଜ ସରକାର ବିଚଳିତ ହେଲେ। ଜାତୀୟ କଂଗ୍ରେସର ସଭାପତି ଭାବେ ନେତାଜୀ 2-2 ଥର ନିର୍ବାଚିତ ହୋଇଥିଲେ, ହେଲେ ଇଂରେଜ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ନଜରବନ୍ଦୀ ଅବସ୍ଥାରେ ରହିବାକୁ ପଡ଼ିଥିଲା। କଲିକତାରୁ ସୁଭାଷ ବୋଷ କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ 1940 ମସିହାରେ ଖସି ଚାଲିଯାଇଥିଲେ। ତାପରେ ସିଙ୍ଗାପୁରଠାରେ ଭାରତୀୟ ସୈନ୍ୟଙ୍କୁ ନେଇ 1943 ଜୁଲାଇ 2 ତାରିଖ ଦିନ ଆଜାଦ ହିନ୍ଦ ଫୌଜ ଗଠନ କଲେ। ବଜ୍ର ନିର୍ଘୋଷ କଣ୍ଠରେ ଆଜାଦ ହିନ୍ଦ ଫୌଜକୁ ଦିଲ୍ଲୀ ଚୋଲର ଡାକରା ଦେଲେ। ଜୟ ହିନ୍ଦ ଧ୍ୱନିରେ ଗଗନ ପବନ ମୁଖରିତ କରି ଆଜାଦ ହିନ୍ଦ ଫୌଜ ଭାରତୀୟ ସୀମା ଆଡ଼କୁ ଅଗ୍ରସର ହେଲେ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସୁଭାଷଙ୍କ ଏହି ମର୍ମଭେଦୀ ବାଣୀ ସୈନ୍ୟମାନଙ୍କ ହୃଦୟରେ ଭରିଦେଇଥିଲା ଅଦ୍ୟମ ସାହସ ଓ ଅପୂର୍ବ ବୀରତ୍ୱ। ଇମ୍ଫାଲ କୋହିମା ଅଧିକାର କରି ଭାରତ ଭୂଇଁରେ ତିରଙ୍ଗା ପତାକା ଉଡ଼ାଇ ଇଂରେଜ ଶକ୍ତିକୁ ନେତାଜୀ ପ୍ରତ୍ୟକ୍ଷ ଆହ୍ୱାନ ଦେଲେ। କିନ୍ତୁ ନିୟତିର ଗତି ଥିଲା ବଡ଼ ବିଚିତ୍ର। 1945 ଅଗଷ୍ଟ 18 ତାରିଖରେ ମାଞ୍ଚୁରିଆ ଯାଉଥିବା ବେଳେ ତାଙ୍କ ବିମାନ ନିଖୋଜ ହେବାର ବାର୍ତ୍ତା ଚାରିଆଡ଼େ ପ୍ରଚାରିତ ହେଲା, ଯାହାଫଳରେ ତାଙ୍କର ମୃତ୍ୟୁ ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଯାଇଛି। ଏକାଧାରାରେ ନେତାଜୀ ଥିଲେ ଜଣେ ତୁଙ୍ଗ ନାୟକ, ପରାକ୍ରମୀ ବୀର, ମହାନ ବିପ୍ଳବୀ, ଉତ୍ତମ ସଂଗଠକ। ପ୍ରତ୍ୟେକ ଭାରତୀୟ ମନରେ ସେ ଯେଉଁ କ୍ରାନ୍ତିକାରୀ ଜାଗରଣ ଆଣିଥିଲେ ତାହା ତାଙ୍କୁ ଚିରକାଳ ଅମର କରି ରଖିଛି।